ଭାରତର ଇତିହାସରେ ଜଣେ ସାହସୀ ଓ ବୀର ରାଜା ଥିଲେ ପୃଥ୍ୱୀରାଜ ଚୌହାନ। ସେ ଥିଲେ ଜଣେ ରାଜପୁତ ଯୋଦ୍ଧା ଯିଏ ନିଜ ସାହସ, ଧୈର୍ଯ୍ୟ ଓ ଯୁଦ୍ଧ କୌଶଳ ପାଇଁ ପରିଚିତ ଥିଲେ। ପୃଥ୍ୱୀରାଜ ଚୌହାନ ରାଜସ୍ଥାନର ଅଜମେର ଏବଂ ଦିଲ୍ଲୀର ଶାସକ ଥିଲେ। ଛୋଟ ବୟସରୁ ସେ ତଳୱାର ଚାଳନା, ଘୋଡ଼ା ଚଳାଇବା ଓ ଧନୁର୍ବିଦ୍ୟାରେ ପାରଙ୍ଗତ ହୋଇଥିଲେ। ତାଙ୍କର ସାହସ ଓ ନେତୃତ୍ୱ ଶକ୍ତି ପାଇଁ ସେ ଲୋକମାନଙ୍କ ମଧ୍ୟରେ ବହୁତ ପ୍ରିୟ ଥିଲେ। ଇତିହାସରେ ପୃଥ୍ୱୀରାଜ ଚୌହାନଙ୍କ ସବୁଠାରୁ ବଡ଼ ଯୁଦ୍ଧ ହେଉଛି ମହମ୍ମଦ ଘୋରୀ ସହିତ। ଦୁହେଁଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ହୋଇଥିଲା ତାରାଇନ୍ ନାମକ ସ୍ଥାନରେ। ପ୍ରଥମ ଯୁଦ୍ଧରେ ପୃଥ୍ୱୀରାଜ ଚୌହାନ ଘୋରୀଙ୍କୁ ପରାଜିତ କରିଥିଲେ, କିନ୍ତୁ ପରବର୍ତ୍ତୀ ଯୁଦ୍ଧରେ ପରିସ୍ଥିତି ପରିବର୍ତ୍ତନ ହୋଇଗଲା। ତଥାପି ପୃଥ୍ୱୀରାଜ ଚୌହାନଙ୍କ ସାହସ, ଦେଶପ୍ରେମ ଓ ବୀରତା ଭାରତର ଇତିହାସରେ ଅମର ହୋଇ ରହିଛି। ଆଜି ମଧ୍ୟ ତାଙ୍କୁ ଜଣେ ବୀର ଯୋଦ୍ଧା ଭାବେ ସମ୍ମାନ ସହ ମନେ ପକାଯାଏ। ପୃଥ୍ୱୀରାଜ ଚୌହାନ ଆମକୁ ଶିଖାନ୍ତି, ସାହସ ଓ ଆତ୍ମବିଶ୍ୱାସ ଥାଇଲେ ଯେକୌଣସି ସମସ୍ୟାକୁ ଜିତାଯାଇପାରେ।